ଧର୍ମଶାଳା ପଥର ମାଫିଆଙ୍କ ଉପରେ ମୋହନ ସରକାରଙ୍କ ଆକ୍ସନ୍। ଟଙ୍କାରୀରେ ବ୍ଲାଷ୍ଟିଂ ଘଟଣାରେ ଲିଜଧାରୀଙ୍କ ନାଁରେ ମାମଲା। ବେଆଇନ ଖନନ ବେଳେ ଯାଇଥିଲା ତିନି ଶ୍ରମିକଙ୍କ ଜୀବନ। ଲିଜଧାରୀ ନାରାୟଣ ରାଉତଙ୍କ ନାଁରେ ଏତଲା କଲା ଖଣି ବିଭାଗ। ପ୍ରଣବ ବଳବନ୍ତ ରାୟଙ୍କ ଖାସ ନିରଞ୍ଜନଙ୍କ ଭାଇ ନାରାୟଣ। ଖଣି ମାଫିଆଙ୍କ ଉପରେ ରହିଛି 300 କୋଟିରୁ ଅଧିକ ଫାଇନ। ମେ 16 ଧର୍ମଶାଳା ଡଙ୍କାରୀରେ ବେଆଇନ ପଥର ଖନନ ବେଳେ ଘଟିଲା ଅଘଟଣ। ପଥର ଧସି ଯିବାରୁ ପୋତି ହୋଇ ଚାଲିଗଲା ତିନି ଜଣଙ୍କ ଜୀବନ। ଲିଜଧାରୀ ନାରାୟଣ ରାଉତ ଆସିଲେ ବିବାଦ ଘେରକୁ। ନାରାୟଣ ରାଉତ ହେଉଛନ୍ତି ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଖାସ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତଙ୍କ ଭାଇ। ନିରଞ୍ଜନଙ୍କ ମାଧ୍ୟମରେ ପ୍ରଣବ ବଳବନ୍ତ ରାୟ ପଥର ଲୁଟ୍ ଚଳାଇଥିବା ଅଭିଯୋଗ ହୋଇଛି। ସେତେବେଳେ ନିର୍ବାଚନ ଥିବାରୁ ମାମଲାକୁ ଚାପିଦେଲେ ନବୀନ ସରକାର। ମୋହନ ସରକାର ପୁଣି ଖୋଲିଛନ୍ତି ଡଙ୍କାରୀ କେଳେଙ୍କାରୀର ଫାଇଲ। ଖଣି ଲିଜଧାରୀ ନାରାୟଣ ରାଉତଙ୍କ ନାଁରେ ଯାଜପୁର ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ପକ୍ଷରୁ ଜେନାପୁର ଥାନାରେ ମାମଲା ରୁଜୁ ହୋଇଛି। ଡଙ୍କାରୀ ପାହାଡ଼ରେ ବେଆଇନ ରାସ୍ତା ନିର୍ମାଣ ସହ ଲିଜ୍ ଏରିଆଠାରୁ ଅଧିକ ଖନନ ଓ ପରିବେଶ ସୁରକ୍ଷା ଆଇନକୁ ଅବମାନନା କରାଯାଇଥିବା ଦର୍ଶାଯାଇଛି। ଲିଜଧାରୀ ନାରାୟଣ ରାଉତ 79,999 କ୍ୟୁବିକ୍ ମିଟର ଅଞ୍ଚଳରୁ ବେଆଇନ ଭାବେ ଖନନ କରିଛନ୍ତି। ଏଥିପାଇଁ ଯାଜପୁର ମଣ୍ଡଳ ଖଣି ବିଭାଗର ଉପନିର୍ଦ୍ଦେଶକ ନାରାୟଣ ରାଉତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି 3,81,39,000 ଟଙ୍କା ଫାଇନ୍ ଆଦାୟ କରାଯିବ ନାହିଁ ତାର ଉତ୍ତର ରଖିବାକୁ କୁହାଯାଇଛି। ପରେ ଗୋଟେ ଦିନ ବର୍ଷା ହୋଇଥିଲେ ତା ପରଦିନ ମାଇନିଂ କାମ କରାଯାଏ ନା, ଯେଉଁଟାକି ସେ ଯେଉଁ ଚେନ୍ ମାଉଣ୍ଟିଂ ଯେଉଁ ଏସ୍କାଭେଟରଟା ତା ଉପରେ ନେଇଛନ୍ତି, ସେଥିରେ ବର୍ଷା ହୋଇଛି ଏବଂ ବର୍ଷା ଦ୍ୱାରା ସେଇଟା ସେଠି ଖସିଛି। ଖସିକି ଅତଡ଼ା ଖାଇ ପଡ଼ିକି ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ସେଇଟା 6 ମିଟର ମାଇନିଂ ରୁଲ୍ ହେବା କଥା, ଯେତିକି ଯେଉଁଥିରେ କି ସେଫ୍ଟି ଜୋନ୍ ପାଇଁ କି ଏବଂ ମାଇନିଂ ରୁଲ୍ ପାଇଁ ସେଇଟାକୁ ନିହାତି 100 ମିଟର ଗଭୀର ଥିଲା, ତେଣୁ ତା ଭିତରେ ପୋତି ହେଇକି ମରିଗଲେ ଏବଂ ନିଶ୍ଚୟ ସେ ଏବେ ଜେଲ୍ ଭିତରକୁ ଯିବେ। ଏମିତି ଯିଏ କରୁଥିବା ସେ ଜାଗାରେ ଚୋରି ଯେତିକି ଜଣ କରିଥିଲେ ଏବଂ ଯେଉଁମାନଙ୍କର ଯାହା ଫାଇନ୍ ପେନାଲ୍ଟି ଅଛି ସମସ୍ତଙ୍କ ନାଁରେ ଏବେ କେସ୍ ଚାଲୁ ହେଲାଣି, ସମସ୍ତେ ଜେଲ୍ ଯିବା ଥୟ। ବିଜେଡି ସରକାରରେ ଧର୍ମଶାଳାର ଡଙ୍କାରୀ, ଲୁଣିବର, ରାହାଡପୁର, ବାଜବାଟି, ବିଛାଖଣ୍ଡି ଥିଲା ବେଆଇନ ପଥର କାରବାରର ପେଣ୍ଠସ୍ଥଳୀ। ପଥର ମାଫିଆ ବେଆଇନ ଭାବେ ଲିଜ୍ ବାହାରୁ ଖନନ କରି କୋଟି କୋଟି ଟଙ୍କାର ମୁନାଫା କରିଛନ୍ତି। ଚାନ୍ଦା ନେଇ ପ୍ରଣବ ବଳବନ୍ତ ରାୟ ଓ ବିଜେଡି ହେଭିୱେଟ୍ ଦେଉଥିଲେ ମାଫିଆଙ୍କ ସୁରକ୍ଷା। ଧର୍ମଶାଳାର ପଥର ମାଫିଆଙ୍କ ଉପରେ 300 କୋଟିରୁ ଅଧିକ ଫାଇନ୍ ବି ଲାଗିଛି। ଡଙ୍କାରୀ ପାହାଡ଼ ଯେଉଁମାନେ ସବୁ ଲିଜ୍ ନେଇଛନ୍ତି ସେମାନେ ଲିଜ୍ ଏରିଆ ବ୍ୟତୀତ ଆହୁରି ଅଧିକ ମଧ୍ୟ ତା ଦେହରେ କାମ କରନ୍ତି ଏବଂ ସେଠି ମଧ୍ୟ ଅନେକ ସମୟରେ ଶ୍ରମିକମାନଙ୍କର ମୃତ୍ୟୁ ଘଟିଛି। ତାହା ପାଇଁ କୌଣସି ପ୍ରକାର ପ୍ରଶାସନ ଗତ ସରକାରରେ କୌଣସି ପଦକ୍ଷେପ ନେଇନଥିଲେ ଏବଂ ସେମାନେ ବେଧଡ଼କ ଭାବରେ ତାଙ୍କର ଚଲାଉଥିଲେ। ଅନ୍ୟମାନେ ସେ ଖାଦାନରୁ ପଥର ଉତ୍ତୋଳନ କରି ବାହାରେ ବିକିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ସାଧାରଣ ଲୋକଟିଏ ଆମର ସେଠି ଭୋକ ଉପଚାର ମରୁଛି। ଯାଜପୁର ଖଣି ଉପରେ ଥିଲା ତିନି ପରିବାରର ରାଜ। ଅଶୋକ ଦାସ ଓ ତାଙ୍କ ପୁଅ ବବି ଦାସ, କଳ୍ପତରୁ ଦାସ, ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼ାଇ ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ଅଭିଯୋଗ ଅନୁସାରେ ଖଣି ଲୁଟ୍ ପଛରେ ଥିଲେ ଏହି ତିନି ପରିବାର। ଗତ ନିର୍ବାଚନରେ ଏମାନଙ୍କୁ ଜବାବ ଦେଇଛନ୍ତି ଯାଜପୁର ଭୋଟର, ଆଉ ଏବେ ଆକ୍ସନ୍ ମୋଡ଼୍ରେ ମୋହନ ସରକାର। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।